ଜୟ ଶ୍ରୀରାମ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି କିଛି କରିବି ଆଉ କିଛି କରିବି, ଯାହାକି ଭିଡ଼ିଓ ଗୋଟେରୁ ଷ୍ଟାର୍ଟ ହେଇକି ଆଉ ଗୋଟେରେ ଶେଷ ହେବ, ତ ଟୁଇଷ୍ଟ ଚୁଟକିରେ ଆସିବ। ଆଜି କରିବି ନେଲ୍ ଆର୍ଟ। ଦେଖନ୍ତୁ କେମିତି ନେଲ୍ ପଲିସ୍ ମୋର ରିମୁଭର୍, ନେଲ୍ କଟର୍। କିନ୍ତୁ ମୁଁ ନେଲ୍ ପଲିସ୍ ଲଗାଇଲେ ଖାଇବି କ'ଣ? ଏବେ କରିବା ପରିବା କଟା, ଯାହାକି ସବଜି ବନେଇବା ଖାଇବା ପାଇଁ। ମୁଁ ସବୁ ପରିବାକୁ ଟିକ୍ ଟିକ୍ କରି କାଟି ଦେଇଛି, ଧୋଇବାକୁ ରଖିଦେଇଛି। ଏଗୁଡ଼ା ଷ୍ଟାଇଲ୍ ମାରିକି ଅଳ୍ପ ଅଳ୍ପ କିଛି ନେଇଛି କଟିଂ ବୋର୍ଡ଼ରେ। ଆଉ ଏଠି ମୁଁ ପାଣିରେ ଭିଜେଇଛି ବହୁତ ସାରା ପରିବା। ପ୍ରେସର୍ କୁକର୍ରେ କରୁଛି ଷ୍ଟାର୍ଟିଂ, ଯାହାକି ସନ୍ତୁଳା କରିବି ଭେଜିଟେବୁଲ୍ ପାଇଁ, ତା ଅଳ୍ପ ଡାଲି ପକାଇକି। ତ ମୁଁ ପରିବାରେ ନେଇଛି ବାଇଗଣ, ଜହ୍ନି, ଆଳୁ, ଗାଜର, ଅଳ୍ପ ବିଟ୍ ନେଇଥିଲି। ଆଉ ଟିକେ ଡାଲିର ବତୁରା ଡାଲି ନେଇଛି, କିଛି ସମୟ ପାଇଁ ଭିଜେଇକି ରଖିଥିଲି। 2 ଜଣ ଖାଇବୁ ତ 2 ମୁଠା ହିଁ ନେଇଛି ବାସ୍। ବହୁତ ସାରା ପାଣି ନେଇଛି, ଗୋଟେ ସିଝା ଆଳୁ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ସ୍ୱାଦ ଅନୁସାରେ କଲର୍ ପାଇଁ ହଳଦୀ ନେଇଛି। ଏଇଟା ବହୁତ ହେଲ୍ଦି ଥାଏ ଭେଜିଟେବୁଲ୍। ତ ମୁଁ ତ ଡାଲି ଭିଜେଇଥିଲି ଡାଲି ହିଁ କରିବା ପାଇଁ, କିନ୍ତୁ ବହୁତ ସାରା ପନିପରିବା ଦେଖିକି ଇଚ୍ଛା ହେଲା ସନ୍ତୁଳା କରିବା ପାଇଁ, ତ ସନ୍ତୁଳା ହିଁ କଲି। ଆଉ ମୁଁ ସବୁବେଳେ ଲୁଣ ଆଉ ମୁଁ ପ୍ରେସର୍ କୁକର୍, ପ୍ରେସର୍ କୁକର୍ ମୋତେ ଭଲ ପାଏନି ଆଉ ମୁଁ ପ୍ରେସର୍ କୁକର୍କୁ ଭଲ ପାଏନି। କାରଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ତା କ୍ୟାପ୍ ମୋତେ ଲଗେଇକି ହିଁ ଆସେନି। ଆଉ ବହୁତ ସାରା ପାଣି ଦେଇକି ଗରମ ପାଣି, ଗରମ ଭାତ ପାଇଁ ଗରମ ଗରମ ସନ୍ତୁଳା ରେଡ଼ି। ମୋ ଡାଲି ପାଇଁକା ଛଅଟି ସିଟି ମାରିବାକୁ ପଡ଼େ। ଦେଖନ୍ତୁ ଆପଣଙ୍କର କେତେଟା ସିଟି ମାରୁଛି। ସେଇଟା ଲକ୍ କରିବା ମୋ ପାଇଁ ବହୁତ ବଡ଼ ମୁସ୍କିଲ କାମ, ଜାଣିନି କ'ଣ ପାଇଁ। ରେଡ଼ି ହେଇଗଲା ମୋର ଛଅଟି ସିଟି ପରେ। ଏବେ ପଞ୍ଚ ଫୁଟଣ, ଲଙ୍କା, ରସୁଣ ଛେଚା, ତେଲ ଗରମ କରେଇ ଆଉ ମୋର ସିଝା ଡାଲି, ପନିପରିବା। ଏବେ ମୋ କରେଇ ତାତିଗଲା। ତେଲ ଫୁଟଣ ନେଇ ପଞ୍ଚ ଫୁଟଣ, ସରି, ମୋର ଭିଡ଼ିଓ କରିବାକୁ ହାତ ନଥିଲା, ସେଥିପାଇଁ ଷ୍ଟାଣ୍ଡ ନଥିଲା ଆଉ ହାତ ନଥିଲା, ସେଥିପାଇଁ ମୁଁ ସବୁ ଫୁଟିଆ ଫୁଟି କରିକି ତାପରେ ଧନିଆ ପତ୍ର ମାରିଦେଇଛି। ସ୍ମେଲ୍କୁ ଟେଷ୍ଟ କରିବେ। ସରି, ବହୁତ ସୁନ୍ଦର ବାମ୍ଫ ବାହାରୁଛି ଗରମ ଗରମ, ଆଉ ଗରମ ଭାତ ପାଇଁ ବହୁତ ବେଷ୍ଟ। ବାସ୍ନା ନିଅନ୍ତୁ। ଟିକେ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି। ଆଳୁ ପାଣି, ଗରମ ଭାତ, କଲରା ଫ୍ରାଏ, ଆଳୁ ପାଣି ଆଉ ସନ୍ତୁଳା। Thank you. Please ସାଙ୍ଗମାନେ, like, comment and subscribe my channel. ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ମୋତେ କମେଣ୍ଟ ଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ କ'ଣ କହିବି ଆଉ କରିବି ଦେଖନ୍ତୁ। Okay, thank you, bye.